ବିପଦରେ କୈଳିକ ବୃତ୍ତି, ନା ପେଟ ପୁରୁଛି ନା ଖର୍ଚ୍ଚ ଉଠୁଛି। ଆମେ କହୁଛୁ କମାର କାରିଗରଙ୍କ କଥା, ଯିଏ କାମରେ ନିପୁଣ ଯେତିକି ତାଠୁ ଅଧିକ କର୍ମଠ। ଲୁହାକୁ ଗରମ କରି ଦେଇଥାନ୍ତି ନୂଆ ରୂପ। ଚାଷ କ୍ଷେତଠୁ ଘରକରଣା ସାମଗ୍ରୀ ପର୍ଯ୍ୟନ୍ତ ତାଙ୍କରି ହାତ ତିଆରି ଜିନିଷ ହିଁ ଦେଖିବାକୁ ମିଳେ। ଆଜି ସେ କାରିଗର ଦୁର୍ଦ୍ଦିନରେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମଙ୍ଗଳପୁର ଗାଁର କମାର ପରିବାର ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ନିଜ କୈଳିକ ବୃତ୍ତି କରି ପରିବାର ଚଳାଇ ଆସୁଛନ୍ତି। ହେଲେ ବର୍ତ୍ତମାନ ଆଧୁନିକତାର ଛାପରେ ବୃତ୍ତି ଲୋପ ପାଇବାକୁ ବସିଲାଣି। ପୂର୍ବପୁରୁଷରୁ ରାତି 4ଟାରୁ ଉଠିକି କାମ ଆମେ ଦା କାମ କରୁଛୁ, କାତି କାମ କରୁଛୁ, ଏ ଯେଉଁ ଆମର କାଠହଣା କାତି ଆଉ ଦା କାମ କରୁଛୁ, ପନିଂ କରୁଛୁ। ତାପରେ ସେ ତ ମୂଲ୍ୟ କିଛି ପାଇପାରୁନୁ ଯେତିକି ରାଜ୍ୟ, ତଥାପି ଆମେ ଯେକି 5 ପଇସା ବି ତାହିଁରୁ ଭଲ ଭାବେ ପାଇପାରୁନୁ, କିନ୍ତୁ ଆମେ ଯେ ମୂଲ୍ୟ ମିଳୁନି। ଖାଲି ସେତିକି ନୁହେଁ, ଆଜିର ଯୁବପିଢ଼ି କମ୍ ରୋଜଗାରରେ ଏଭଳି କଷ୍ଟସାଧ୍ୟ କାର୍ଯ୍ୟ କରିବା ପାଇଁ ରାଜି ନୁହନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ନଥିବା ଯୋଗୁଁ ଧୀରେ ଧୀରେ ନିଜ ବୃତ୍ତିଠୁ ଦୂରେଇ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟି। ଅନ୍ୟପଟେ କାରିଗରଙ୍କ ସମସ୍ୟା ନେଇ ଅବଗତ ଅଛୁ, ଆଗାମୀ ଦିନରେ ସରକାରଙ୍କ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିଶ୍ୱକର୍ମା ଯୋଜନା ଅଛି, ସେଇ ସ୍କିମ୍ରେ ସ୍କିମ୍ ଆପ୍ଲାଏ କରାଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ପ୍ରୋତ୍ସାହନ ରାଶି ମିଳିନାହିଁ। ସରକାର ଯଦି ସେଇ ପ୍ରୋତ୍ସାହନ ରାଶି ଆମକୁ ଦେଇଥାନ୍ତେ, ତାହେଲେ ଆମେ ଓଡ଼ିଶା ଆଉ ଓଡ଼ିଶା ବାହାରେ କେମିତି ନାଁ କମେଇବୁ ତାହାକୁ ଆମେ ଜାରି ରଖିବୁ, ଆଗକୁ ମଧ୍ୟ ଚେଷ୍ଟା ଜାରି ରଖିବୁ କେମିତି ଓଡ଼ିଶା ବାହାରକୁ ପଠେଇବୁ। ସେଇ ଉପରେ ଆମେ ଏବେ ପ୍ରଶାସନ ତରଫରୁ ଆଗରୁ ମୋ ପାଖକୁ ଗୋଟେ ପିଟିସନ ଆସିଥିଲା, ଆମେ ଇନକ୍ୱାରି କରିଥିଲୁ, ଆମେ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ଆଗାମୀ ପିଢ଼ିଙ୍କୁ ପ୍ରୋତ୍ସାହନ ମିଳିବା ସହ ହଜିବାକୁ ବସିଥିବା କମାରଙ୍କ କୈଳିକ ବୃତ୍ତି ବଞ୍ଚି ରୁହନ୍ତା। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।